ପିଲାମାନେ ଆଜି ଆମେ ଐକାର ଯୋଗ ପଢିବା ଆଉ ମନେ ରଖିବା। କର ଐକାର କଇ, ଖର ଐକାର ଖଇ, ଗର ଐକାର ଗଇ, ଘର ଐକାର ଘଇ, ଚର ଐକାର ଚଇ, ଛର ଐକାର ଛଇ, ବର୍ଗେଜର ଐକାର ଜଇ, ଝର ଐକାର ଝଇ, ଟର ଐକାର ଟଇ, ଠର ଐକାର ଠଇ, ଡର ଐକାର ଡଇ, ଢର ଐକାର ଢଇ, ମୁଦ୍ରଣର ଐକାର ଳଇ, ତର ଐକାର ତଇ, ଥର ଐକାର ଥଇ, ଦର ଐକାର ଦଇ, ଧର ଐକାର ଧଇ, ଦନ୍ତେନର ଐକାର ନଇ, ପର ଐକାର ପଇ, ଫର ଐକାର ଫଇ, ବର ଐକାର ବଇ, ଭର ଐକାର ଭଇ, ମୋର ଐକାର ମଇ, ଅନ୍ତସ୍ଥ ଜର ଐକାର ଜଇ, ରର ଐକାର ରଇ, ଳର ଐକାର ଳଇ, ତାଳବେଶର ଐକାର ସଇ, ମୁଦ୍ନେଶର ଐକାର ସଇ, ଦନ୍ତେଶର ଐକାର ସଇ, ହର ଐକାର ହଇ, ତର ଐକାର ତୈ ଳ ତୈଳ, ଦର ଐକାର ଦଇ ବ ଦୈବ, ତାଳବେଶର ଐକାର ସଇ ଳ ଶୈଳ, ଦନ୍ତେନର ଐକାର ନୌ ଦନ୍ତେନର ଐକାର ନଈ, ତାଳବେଶ ନୈଶ, ହର ଐକାର ହଇ ମ ହୈମ, ବର ଐକାର ବଇ ର ବୈର, ତାଳବେଶର ଐକାର ସଇ ବ ଶୈବ, ବର ଐକାର ବଇ ଧ ବୈଧ, ବର୍ଗେଜର ଐକାର ଜଇ ବ ଜୈବ, କର ଐକାର କଇ, ଳର ଆକାର ଏଳା, ଦନ୍ତେଶ କୈଳାସ, ତାଳବେଶର ଐକାର ସଇ, ତାଳବେଶ ବ ଶୈଶବ, ଦନ୍ତେଶର ଐକାର ସଇ କ ତ ସୈକତ, ବର ଐକାର ବଇ, ତାଳବେଶର ଆକାର ସା ଖ ବୈଶାଖ, ଦନ୍ତେଶର ଐକାର ସଇ, ଦନ୍ତେନର ହସିକାର ନି କ ସୈନିକ।